ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆସିଥିଲି ମାର୍କେଟ। ମୋତେ କିଛି ଜିନିଷ କିଣିବାର ଥିଲା। ମାର୍କେଟରେ ଆସି ପହଞ୍ଚି ମୁଁ ଆସି ଯାଇଥିଲି ବୁଲୁ ଭାଇଙ୍କର ଏଇ ଦହିବରା ଦୋକାନକୁ। ଯାହା ହଉ, ନବରଙ୍ଗପୁରରେ ଥାଇ ମଧ୍ୟ ଏଇ ଭାଇଙ୍କ ପାଇଁ ମୁଁ କଟକର ସ୍ୱାଦ ଟିକେ ପାଇପାରୁଛି। ଦହିବରା ଖାଇସାରି ମୁଁ ଆସିଥିଲି ଗୋଟେ ଫୁଲ ଗଛର ଚାରା ଦୋକାନକୁ, ଯୋଉଠିକି ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛର ଚାରା ଥିଲା। ଖାଲି ଫୁଲ ଗଛ ନୁହେଁ, ପିଜୁଳି ଗଛ, ଆମ୍ବ ଗଛ, ସଜନା ଗଛ ଆଉ ଭୃସଙ୍ଗ ଗଛ, ଏମିତି ବହୁତ ଗଛ ଥିଲା ଆଉ ଫୁଲ ବି ବହୁତ ସୁନ୍ଦର ଥିଲା। ସେଇଠୁ ଆସିଥିଲି ମୁଁ ମାର୍କେଟକୁ। ଟିକେ ମୋତେ କିଛି ଜିନିଷ କିଣିବାର ଥିଲା। ସେଇଠୁ ମୁଁ ଘର ପାଇଁ ଆଉ ନିଜ ପାଇଁ ଆଉ ମୋ ପୁଅ ପାଇଁ ବି କିଛି ସାମାନ କିଣିଥିଲି। ଦେଖନ୍ତୁ, ମୋ ପୁଅ ବି ବୁଲୁଛି, ତାର କିଛି ଗୋଟେ ଜିନିଷ ଗୋଟେ କ'ଣ ସେ କିଣିବ ବୋଲି। ସେଠୁ କିଣାକିଣି ସାରି ମୋ ପୁଅକୁ ଧରିକି ଆସିଥିଲି ଟିକେ ପାର୍କ। ପାର୍କରେ ମୋ ପୁଅ ଟିକେ ଖେଳିଥିଲା, ଟିକେ ଜଗିଂ ବି କରିଥିଲା। ସେଇଠୁ ତ ସେ ଜମା ବି ଆସିବା ପାଇଁ ଚାହୁଁନଥିଲା। ତାକୁ ଆଣିକି ଆସିଲା ବେଳକୁ ମୋତେ ପୁରା ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାବେଳେ ମାର୍କେଟରେ ଆସି ପହଞ୍ଚି ମୁଁ ଖାଇଥିଲି ଟିକେ ଗୁପଚୁପ୍। ଆଉ ଗୁପଚୁପ୍ର ଟେଷ୍ଟଟା ତ ବହୁତ ବଢ଼ିଆ ଥିଲା। ଟେଷ୍ଟ ନଥିଲେ ବି ଝିଅ ପିଲାମାନେ କେବେ ବି କହିବେନି ଯେ ଗୁପଚୁପ୍ ଖରାପ ଥିଲା ବୋଲି। ଆଉ ଦହିବରା ପରେ ଦହି ପାଣିର ଯେମିତି ମଜା, ଗୁପଚୁପ୍ ଖାଇସାରିଲା ପରେ ସୁଖାପୁରୀର ବି ସେମିତି ମଜା। ଗୁପଚୁପ୍ ଖାଇସାରି ମୁଁ ଘରକୁ ଆସିଥିଲି। ମୋ ପୁଅ ତାର ଗୋଟେ ଏଇ ଟ୍ରେନ୍ଟା ଆଣିଥିଲା, ଯାହାକୁ କି ସେ ଛୁକ୍ ଛୁକ୍ କରି ଚଲାଉଛି। ଆଉ ମୁଁ ତା ପାଇଁ ଏଇ ଦୁଇ ହଳ ଚପଲ ଆଉ ହଳେ ଜୋତା ଆଣିଥିଲି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।